ନମସ୍କାର। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗଭୀର ଆଲୋଚନା କରିବା। ଗ୍ରାମୀଣ ଭାରତ ଉପରେ ବିଶ୍ୱାୟନର କଣ ପ୍ରଭାବ ପଡ଼ିଛି, ସେଇ ବିଷୟରେ। ହଁ, ନମସ୍କାର। ଏଇଟା ବାସ୍ତବରେ ଗୋଟେ ବଡ଼ ଆଉ ଜଟିଳ ପ୍ରସଙ୍ଗ। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ଗୋଟେ ବହୁମୁଖୀ ଚିତ୍ର ସାମ୍ନାକୁ ଆସୁଛି। ଆମର ଲକ୍ଷ୍ୟ ହେଉଛି ବୁଝିବା ଯେ ଭାରତରେ ଏଇ ବିଶାଳ ଗ୍ରାମାଞ୍ଚଳ, ଯୋଉଠି ଆମ ଦେଶର ପ୍ରାୟ 65% ଲୋକ ରହନ୍ତି, ସେମାନଙ୍କ ଜୀବନ କେମିତି ବଦଳିଛି ଅର୍ଥନୀତି, ସମାଜ, ସଂସ୍କୃତି ଆଉ ଟେକ୍ନୋଲୋଜି ଦୃଷ୍ଟିରୁ, ଆଉ ସେଥିରେ ସୁଯୋଗ କଣ, ଆହ୍ୱାନ କଣ। ଠିକ୍, ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ବିଶ୍ୱାୟନର ପ୍ରଭାବ କେବଳ ସହର ଭିତରେ ସୀମିତ ନାହିଁ। ଗାଁ ଗହଳିକୁ ବି ଏହା ବହୁତ ବଦଳିଛି। ପ୍ରଥମେ ଅର୍ଥନୀତି କଥା ହିଁ ଦେଖିବା, ବିଶେଷ କରି ଚାଷବାସ କ୍ଷେତ୍ରରେ। ସେଠି କଣ ପରିବର୍ତ୍ତନ ଦେଖାଯାଉଛି? ହଁ, କୃଷି କ୍ଷେତ୍ରରେ ମାନେ ଏଠି ଗୋଟେ ମିଶାମିଶି ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ପଟେ ଭଲ କଥା ହେଲା ଯେ ଆମ ଚାଷୀଙ୍କ ପାଇଁ ଦୁନିଆର ବଜାର ଖୋଲିଗଲା। ଯେମିତିକି ବାସମତୀ ଚାଉଳ ହେଉ, ମସଲା ହେଉ, ଏସବୁ ରପ୍ତାନି କରିବାର ସୁଯୋଗ ମିଳିଲା। ଆଉ ସାଙ୍ଗକୁ ନୂଆ ଚାଷ ପ୍ରଣାଳୀ, ଭଲ ବିହନ, ସାର, ଏସବୁର ବ୍ୟବହାର ବଢ଼ିଲା। ଆଉ ଅନେକ ଚାଷୀ ପାରମ୍ପରିକ ଫସଲ ଛାଡ଼ି ବ୍ୟବସାୟିକ ଫସଲ ଆଡ଼କୁ ଗଲେ। କିନ୍ତୁ ଏହାର ଆଉ ଗୋଟେ ପଟ ବି ଥିବ ନିଶ୍ଚୟ। ଏକଦମ। ଅନ୍ୟପଟେ ସେଇ ବିଶ୍ୱ ବଜାରର ଦରଦାମ କେବେ ବଢ଼ୁଛି, କେବେ କମୁଛି। ଏଇ ଅସ୍ଥିରତା ଚାଷୀଙ୍କୁ ବହୁତ ହଇରାଣ କରୁଛି। ଆଉ ଛୋଟ ଚାଷୀମାନେ, ସେମାନେ ବଡ଼ ବଡ଼ କମ୍ପାନୀ କିମ୍ବା ବଡ଼ ଚାଷୀଙ୍କ ସହ ପ୍ରତିଯୋଗିତା କରିପାରୁନାହାନ୍ତି। ହଁ, ଫଳରେ ଗାଁରେ ଆର୍ଥିକ ଅସମାନତା ବଢୁଛି ନା? ହଁ, ଏଇ ଅସମାନତା ବଢ଼ିବାଟା ଗୋଟେ ବଡ଼ ଆହ୍ୱାନ। ଆଚ୍ଛା, ତବେ ଚାଷ ଛଡ଼ା ରୋଜଗାରର ଅନ୍ୟ କିଛି ବାଟ ଆଉ ପ୍ରଯୁକ୍ତି ବିଦ୍ୟା ମାନେ ଟେକ୍ନୋଲୋଜିର କଣ ଭୂମିକା ରହିଛି? ହଁ, କିଛି ମାତ୍ରାରେ କିଛି ଗାଁରେ ଏମିତି ବିପିଓ ଭଳି କାମ କିମ୍ବା ଛୋଟ ଛୋଟ କାରଖାନା ବସିଛି। ସେଠି କିଛି ନୂଆ ରୋଜଗାର ସୃଷ୍ଟି ହେଇଛି। କିନ୍ତୁ ସତ କହିଲେ ପେଟପାଟଣା ପାଇଁ ଗାଁରୁ ସହରକୁ ଲୋକ ଯିବା, ମାନେ ପ୍ରବାସ, ସେଇଟା ବି ବଢ଼ିଛି। କିନ୍ତୁ ସବୁଠୁ ବଡ଼ ଗେମ୍ ଚେଞ୍ଜର ହେଉଛି ଶସ୍ତା ମୋବାଇଲ ଫୋନ୍ ଆଉ ଇଣ୍ଟରନେଟ୍। ଓହୋ, ସେଇଟା ତ ସତରେ ଗୋଟେ ବିପ୍ଳବ। ଏକଦମ। ଏହା ଯୋଗୁଁ ସୂଚନା ପାଇବା, ପିଲାଙ୍କ ପାଠପଢ଼ା, ବଜାର ଦର ଜାଣିବା, ଏପରିକି ଇ ସ୍ୱାସ୍ଥ୍ୟ ବା ଇ ଶିକ୍ଷା ଭଳି ସେବା ପାଇବା ବହୁତ ସହଜ ହୋଇଯାଇଛି। ଏପରିକି ଚାଷ କ୍ଷେତ୍ରରେ ବି, ଯେମିତି ଇ ନାମ୍ ଭଳି ପ୍ଲାଟଫର୍ମ, ଏଗୁଡ଼ାକ ଚାଷୀଙ୍କୁ ସିଧା ବଜାର ସହ ଯୋଡୁଛି ଆଉ ମଝି ବେପାରୀଙ୍କ ପ୍ରଭାବ କିଛି କମୁଛି। ବାଃ, ଏଇଟା ବହୁତ ଭଲ କଥା। ତେବେ ଏସବୁ ଅର୍ଥନୈତିକ ଆଉ ଟେକ୍ନୋଲୋଜି ପରିବର୍ତ୍ତନର ପ୍ରଭାବ ସମାଜ ଆଉ ସଂସ୍କୃତି ଉପରେ କେମିତି ପଡୁଛି? ନିଶ୍ଚିତ ଭାବରେ ଗଭୀର ପ୍ରଭାବ ପଡୁଛି। ଗ୍ଲୋବାଲ ମିଡିଆ ମାନେ ଟିଭି, ଇଣ୍ଟରନେଟ୍ ଦେଖିକି ଗାଁର ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ବଢ଼ିଛି, ପାଠପଢ଼ା, ଭଲ ଚାକିରି, ଭଲ ଜୀବନଶୈଳୀ ପାଇଁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ବି ଅଗ୍ରଗତି ଦେଖାଯାଉଛି, ବିଶେଷ କରି ମାଇକ୍ରୋଫାଇନାନ୍ସ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚଜି ମାଧ୍ୟମରେ। କେରଳର କୁଡୁମଶ୍ରୀ ଏହାର ଗୋଟେ ଭଲ ଉଦାହରଣ। କିନ୍ତୁ କିଛି ନକାରାତ୍ମକ ଦିଗ ବି ଥିବ ସଂସ୍କୃତି ଉପରେ? ହଁ, ସେଇଟା ବି ଗୋଟେ ବଡ଼ ଚିନ୍ତାର ବିଷୟ। ବାହାର ଦୁନିଆର ପ୍ରଭାବରେ, ବିଶେଷ କରି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ, ଆମର ପାରମ୍ପରିକ ଚଲଣି, ପୋଷାକ, ଖାଇବା ପିଇବା, ଏପରିକି ଆମର ଲୋକକଳା ବି ବିପଦରେ ପଡ଼ିଯାଉଛି। ଗୋଟେ ପ୍ରକାର ସାଂସ୍କୃତିକ ଏକରୂପତା ଆସିଯିବାର ଆଶଙ୍କା ରହୁଛି। ହଁ, ଏଇ ଦ୍ୱନ୍ଦ୍ୱଟା ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆଚ୍ଛା, ଆଉ ଭିତ୍ତିଭୂମି ମାନେ ରାସ୍ତାଘାଟ, ବିଜୁଳି ଆଉ ପରିବେଶ ଉପରେ ଏସବୁର କି ପ୍ରଭାବ? ଭିତ୍ତିଭୂମି କ୍ଷେତ୍ରରେ କିଛିଟା ଉନ୍ନତି ତ ନିଶ୍ଚୟ ହୋଇଛି। ଯେମିତି ପିଏମ୍ଜିଏସ୍ୱାଇ ଯୋଜନାରେ ଗାଁକୁ ଭଲ ରାସ୍ତା, ବିଜୁଳି ସଂଯୋଗ, ଏପରିକି ଟେଲିମେଡିସିନ୍ ଭଳି ସ୍ୱାସ୍ଥ୍ୟସେବା, ଏସବୁ କିଛିଟା ପହଞ୍ଚିଛି। ଆଉ ପରିବେଶ? ପରିବେଶ କ୍ଷେତ୍ରରେ ହଁ, ସୌରଶକ୍ତି ଭଳି ସବୁଜ ପ୍ରଯୁକ୍ତି ଆସୁଛି। କିନ୍ତୁ ଅନ୍ୟପଟେ ବ୍ୟବସାୟିକ ଚାଷ ଆଉ କିଛି ଶିଳ୍ପ ପାଇଁ ପାଣିର ବହୁତ ବେଶୀ ବ୍ୟବହାର ହେଉଛି, ମାଟି ଖରାପ ହେଉଛି ଆଉ ରାସାୟନିକ ସାର, କୀଟନାଶକର ବ୍ୟବହାର ବଢ଼ିବା ଯୋଗୁଁ ପ୍ରଦୂଷଣ ବି ବଢ଼ୁଛି। ତାହେଲେ ଯଦି ଆମେ ପୁରା ଚିତ୍ରଟାକୁ ଦେଖିବା, ମୁଖ୍ୟ ଆହ୍ୱାନ ବା ସମସ୍ୟାଗୁଡ଼ିକ କଣ କଣ ରହୁଛି ଏବେ? ଦେଖନ୍ତୁ, ମୁଖ୍ୟ ଆହ୍ୱାନଗୁଡ଼ିକ ହେଲା, ପ୍ରଥମତଃ ବଢ଼ୁଥିବା ଆର୍ଥିକ ଅସମାନତା। ବିଶ୍ୱାୟନର ଲାଭ ସମସ୍ତଙ୍କ ପାଖରେ, ବିଶେଷ କରି ଛୋଟ ଚାଷୀ ବା ଗରିବ ଲୋକଙ୍କ ପାଖରେ ସମାନ ଭାବରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟରେ, ଆମର ଯେଉଁ ସ୍ଥାନୀୟ ହସ୍ତଶିଳ୍ପ, କୁଟୀର ଶିଳ୍ପ, ସେଗୁଡ଼ିକ ଶସ୍ତା ଆମଦାନୀ ଜିନିଷ ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ତୃତୀୟରେ, ବିହନ, ସାରଠୁ ଆରମ୍ଭ କରି ଜିନିଷ ବିକିବା ପର୍ଯ୍ୟନ୍ତ ବଡ଼ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ନିର୍ଭରଶୀଳତା ବଢ଼ି ଚାଲିଛି। ଆଉ ସାମାଜିକ ସ୍ତରରେ? ହଁ, ସେଠି ବି ପ୍ରଭାବ ଅଛି। ଯେମିତି ଗାଁ ଛାଡ଼ି ଲୋକ ସହର ଯାଉଛନ୍ତି, ନୂଆ ଜୀବନଶୈଳୀ ଆପଣାଉଛନ୍ତି, ଏହାଦ୍ୱାରା ପୁରୁଣା ସାମାଜିକ ବନ୍ଧନ କିଛି ମାତ୍ରାରେ ଦୁର୍ବଳ ହେଉଛି। ଏମିତି କିଛି ସଫଳ ମଡେଲ ଯେମିତି ଆଇଟିସିର ଇ ଚୁପାଲ ବା ଅମୁଲ ଅଛି ସତ, କିନ୍ତୁ ସମସ୍ୟାଗୁଡ଼ିକ ଏବେ ବି ବହୁତ ବଡ଼। ତାହେଲେ ମୋଟାମୋଟି ଭାବେ କହିଲେ ଗ୍ରାମୀଣ ଭାରତ ପାଇଁ ବିଶ୍ୱାୟନ ଏକ ଏମିତି ଦୋମୁହାଁ ସ୍ଥିତି ଆଣିଛି। କିଛି ଭଲ ଦିଗ ଅଛି, କିନ୍ତୁ ଗମ୍ଭୀର ସମସ୍ୟା ବି ଅଛି। ଏକଦମ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ବିଶ୍ୱାୟନକୁ କେମିତି ପରିଚାଳନା କରୁଛେ। ଏହାକୁ କେମିତି ଅଧିକ ସନ୍ତୁଳିତ ଆଉ ସମାବେଶୀ, ମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଭଳି କରାଯାଇପାରିବ। ଲକ୍ଷ୍ୟ ହେବା ଦରକାର ଯେ ବିଶ୍ୱସ୍ତରର ସୁଯୋଗକୁ ଆମ ସ୍ଥାନୀୟ ଶକ୍ତି ଆଉ ଆବଶ୍ୟକତା ସହ କେମିତି ଠିକ୍ ଭାବେ ଯୋଡ଼ା ଯାଇପାରିବ, ଯାହାଫଳରେ ଗ୍ରାମୀଣ ଭାରତ କେବଳ ଜିନିଷ ଗ୍ରହଣ କରିବନି, ବରଂ ବିଶ୍ୱ ମଞ୍ଚରେ ଜଣେ ସକ୍ରିୟ ଆଉ ସଶକ୍ତ ଅଂଶଗ୍ରହଣକାରୀ ହୋଇପାରିବ। ବହୁତ ଭଲ କଥା। ତେବେ ଆଜିର ଏଇ ଆଲୋଚନା ପରେ ଶ୍ରୋତାମାନଙ୍କ ପାଇଁ ଗୋଟିଏ ଚିନ୍ତା କରିବା ଭଳି ପ୍ରଶ୍ନ ରହିଲା। ଆମେ କେମିତି ଏକଥା ସୁନିଶ୍ଚିତ କରିବା ଯେ ଏହି ବିଶ୍ୱାୟନ ପ୍ରକ୍ରିୟାରେ ଗ୍ରାମୀଣ ଭାରତର ଯେଉଁ ନିଜସ୍ୱ ପରିଚୟ ଅଛି, ତାର ସଂସ୍କୃତି ଅଛି, ତାର ପରିବେଶ ଅଛି, ସେସବୁ ସୁରକ୍ଷିତ ରହିବ। ଆଉ ସବୁଠୁ ବଡ଼ କଥା, ଏହାର ଲାଭ ସମାଜର ସବୁ ସ୍ତରର ଲୋକଙ୍କ ପାଖରେ, ବିଶେଷ କରି ଯେଉଁମାନେ ସବୁଠୁ ଦୁର୍ବଳ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଏହା ଉପରେ ଭାବିବା ନିହାତି